মহোৎসব ସବୁଜ ରଙ୍ଗର ତୁଳିରେ ସୁନ୍ଦର ଏଇ ଓଡ଼ିଶାର ମାନଚିତ୍ର ପ୍ରକୃତି ରାଣୀର ଭରା ଯୌବନ ଭିତର କନିକା ଚିତ୍ରପଟ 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 ତୁ ସୁନ୍ଦର ତୁ ମନୋହର ତୁ ଆମର ସମ୍ପଦ ସମ୍ଭାର କେନ୍ଦ୍ରାପଡ଼ାର କୁହୁକ ପେଡ଼ି ତୁ ପକେଟରେ ହାତ ପୁରେଇକି ବସିଥିଲେ ନା ମାରୁଛନ୍ତି ତ ମାରୁଛନ୍ତି ଭିତର କନିକା ମହୋତ୍ସବ ପରଦେଶୀକୁ ବାନ୍ଧି ପାରିବୁନି ଗଣିତ ପଣତରେ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୋ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୋ ଶାଢ଼ୀରେ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୋ ଶାଢ଼ୀରେ ପରଦେଶୀକୁ ବାନ୍ଧି ପାରିବୁନି ପରଦେଶୀକୁ ବାନ୍ଧି ପାରିବୁନି ଗରିବ ପଣତରେ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୋ केन्द्रापड़ा डिस्ट्रिक्ट एडमिनिस्ट्रेटिव सर को एवं एमएलए सर को एवं प्रिल्यूड जे कि हमको एठी आनी परछन आपण मानक पाखु को एते सुंदर ऑडियंस मानक पाखु को भीतर कनिका महोत्सव ना ताई जे मोबाइल आगो डका हेला माने मु जीबी निश्चित ভিতর কনিকা মহোৎসব